22 ଅଗଷ୍ଟ 2022 ମୋବାଇଲରେ ରେକର୍ଡ ହୋଇଥିବା ଏହି 12 ସେକେଣ୍ଡର ଭିଡ଼ିଓଟି ଯେମିତି ଗୋଟିଏ ପ୍ରେମୀ ଯୁଗଳର ଗୋଟିଏ ସାଧାରଣ ବ୍ଲଗ୍ ଭଳି ଲାଗୁଛି, ହେଲେ କିନ୍ତୁ ଏହା ଏକ ଜୀବନ୍ତ ପ୍ରମାଣ ଯେ କିଏ ଆପଣଙ୍କ ସହିତ ରହି ପ୍ରେମ କରି ମଧ୍ୟ ଆପଣର ନାଟକ ଏମିତି କରିପାରିଥାଏ ଯାହାର ଆଭାସ ଆପଣଙ୍କୁ ଟିକେ ବି ମିଳିନଥାଏ। ସେଠାକୁ ଆସିବାର କାରଣ ଥିଲା ଯେ ଜୁସ୍ ଚ୍ୟାଲେଞ୍ଜ, ଯାହା ଖେଳିବାକୁ ଗ୍ରୀଷ୍ମା ଶରଣ ସହିତ ଆସିଥିଲା। ହେଲେ ପହଞ୍ଚିବା ମାତ୍ରେ ଶରଣ ଫୋନର ରେକର୍ଡିଂ ଆରମ୍ଭ କରିଦେଇଥିଲା ଏବଂ ଗ୍ରୀଷ୍ମାକୁ ପଚାରିଥିଲା ଇଏ କେଉଁ ଭଳିକା ଚ୍ୟାଲେଞ୍ଜ। ହାତର ଦୁଇଟି ମ୍ୟାଙ୍ଗୋ ଜୁସ୍ ଧରି ଗ୍ରୀଷ୍ମା ହସି ହସି ରେକର୍ଡିଂ ବନ୍ଦ କରିବାକୁ କହିଲା। ଶରଣ ତଥାପି ପଚାରିଲା, ତୁ ଏଥିରେ କ'ଣ କରିବୁ? ଗ୍ରୀଷ୍ମା ହସି ହସି କହିଲା, ଏ ତ ଗୋଟିଏ ଜୁସ୍ ଚ୍ୟାଲେଞ୍ଜ, ମୁଁ ଖେଳିବି, କିନ୍ତୁ ପ୍ରଥମେ ରେକର୍ଡିଂ ବନ୍ଦ କର। ଦୁର୍ଭାଗ୍ୟବଶତଃ ଶରଣ ମଧ୍ୟ ରେକର୍ଡିଂ ବନ୍ଦ କରିଦେଇଥିଲା, କିନ୍ତୁ ତାହାପରେ ଯାହା ଆରମ୍ଭ ହେଲା ତାହା ବିଧିବଦ୍ଧ ଭାବେ ଏକ ଷଡ଼ଯନ୍ତ୍ର ଥିଲା ଶରଣଙ୍କ ବିରୋଧରେ, ଯାହା ପ୍ରେମ, ବିଶ୍ୱାସ ଓ ସ୍ୱପ୍ନକୁ ପୁରାପୁରି ଭାବେ ନଷ୍ଟ କରିଦେଲା। ଏହା ଏପରି ଏକ ଘଟଣା ଘଟିଗଲା ଯାହାକି କୋର୍ଟ ମଧ୍ୟ ଏହାକୁ ଗୋଟିଏ ରେୟାରେଷ୍ଟ ଅଫ୍ ଦ ରେୟାର କେସ୍ ବୋଲି ଘୋଷଣା କଲା। ଏହି ଭିଡ଼ିଓଟି ସେହି ଷଡ଼ଯନ୍ତ୍ରର ପ୍ରମାଣ ଅଟେ, ଯାହା ଦେଖିବା ପରେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ମୁଁ ସୁନୀଲ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ଦେଖୁଛନ୍ତି ଶରଣ ଓ ଗ୍ରୀଷ୍ମାର ପ୍ରେମ ଓ ପ୍ରତାରଣାର ଏକ ଭୟଙ୍କର ଘଟଣା। ଏହି ବାସ୍ତବ କାହାଣୀ ଭଲ ଭାବରେ ବୁଝିବା ପାଇଁ ମୁଁ ଭଲ ଭାବରେ ରିସର୍ଚ୍ଚ କରିଛି ଏବଂ ଅନୁସନ୍ଧାନ ମଧ୍ୟ କରିଛି, ଯାହାଦ୍ୱାରା ଆପଣଙ୍କ ପାଖରେ କେବଳ ସଠିକ୍ ଏବଂ ବିଶ୍ୱସନୀୟ ତଥ୍ୟ ହିଁ ପହଞ୍ଚିପାରିବ। ଜୁସ୍ ଚ୍ୟାଲେଞ୍ଜ। ଠିକ୍ 10 ମାସ ପୂର୍ବରୁ ଅକ୍ଟୋବର 2021ରେ ତିରୁବନନ୍ତପୁରମରେ ରହୁଥିବା ଶରଣ ରାଜ ବସ୍ରେ ବସିଥିବା ଗ୍ରୀଷ୍ମାକୁ ଦେଖିବା ପରେ ସିଏ ନିଜର ସନ୍ତୁଳନ ହରାଇ ବସିଥିଲା। ଗ୍ରୀଷ୍ମାକୁ ଦେଖି ଶରଣ ପାଇଁ ସବୁକିଛି ଯେମିତି ଅଟକିଗଲା। ପ୍ରଥମ ଦୃଷ୍ଟିରେ ପ୍ରେମ। ସୌଭାଗ୍ୟବଶତଃ ଶରଣଙ୍କୁ ଗ୍ରୀଷ୍ମାର ପାଖ ସିଟ୍ରେ ବସିବାକୁ ସୁଯୋଗ ମଧ୍ୟ ମିଳିଗଲା। କିନ୍ତୁ ଶରଣର ଏହି ପ୍ରେମ ଏକତରଫା ହୋଇନଥିଲା, ବରଂ ବସ୍ ଯାତ୍ରା ସମୟରେ ଦୁହିଁଙ୍କ ମଧ୍ୟରେ ଧୀରେ ଧୀରେ କଥା ହେବା ଆରମ୍ଭ ହୋଇଥିଲା, ଯାହାକି ଜୀବନଯାତ୍ରାରେ ପରିଣତ ହୋଇଥିଲା। 23 ବର୍ଷୀୟ ଶରଣ ରାଜ, ଯିଏକି ମିଶନାରୀ ଖ୍ରୀଷ୍ଟିଆନ୍ସ କଲେଜରେ BSc ରେଡ଼ିଓଲୋଜିରେ ଲାଷ୍ଟ ଇୟର୍ରେ ପଢ଼ିଥିଲା, ଆଉ 22 ବର୍ଷୀୟ ଗ୍ରୀଷ୍ମା କନ୍ୟାକୁମାରୀରେ ରହି ମୁସଲିମ ଆର୍ଟ୍ସ କଲେଜରେ ଇଂରାଜୀ ସାହିତ୍ୟରେ PG କରୁଥିଲା। ସମୟ ବିତିବା ସହିତ ସେମାନଙ୍କ ପ୍ରେମ ଗଭୀର ହେବାରେ ଲାଗିଲା। ଦୁହେଁ ଦୁହିଁଙ୍କ ସହ ବୁଲିବାକୁ, ସମୟ କାଟିବାକୁ ବହୁତ ଭଲ ପାଉଥିଲେ। ଶରଣ ପ୍ରେମରେ ଏତେ ବୁଡ଼ିଗଲା ଯେ ଗ୍ରୀଷ୍ମା ତାର ଦୁନିଆ ହୋଇଗଲା। ସେ ତା ସହ ସାରା ଜୀବନ ରହିବାକୁ ଚାହୁଁଥିଲା, କିନ୍ତୁ ମାତ୍ର 4 ମାସ ପରେ ଅର୍ଥାତ୍ ଫେବୃଆରୀ 2022ରେ ପରିସ୍ଥିତି ବଦଳିଗଲା। ଏହି ରୋମାଣ୍ଟିକ୍ କାହାଣୀ ଗୋଟିଏ ହତ୍ୟା କାହାଣୀରେ ବଦଳିଗଲା। ଶରଣ ଜାଣିନଥିଲା ଯେ ଗ୍ରୀଷ୍ମାର ବିବାହ ଅନ୍ୟ କୌଣସି ସ୍ଥାନରେ ଠିକ୍ ହୋଇଛି ବୋଲି। ଆଉ ଆଶ୍ଚର୍ଯ୍ୟର କଥା ଏହା ଯେ ଗ୍ରୀଷ୍ମା ଶରଣ ସହ ଶାରୀରିକ ସମ୍ପର୍କରେ ଥାଇ ମଧ୍ୟ ସେ ସେହି ବିବାହ ପ୍ରସ୍ତାବକୁ ନେଇ ବେଶ୍ ଖୁସି ଥିଲା, କାରଣ ନାଗରକୋଇଲରେ ରହୁଥିବା ସେହି ଯୁବକ ଆର୍ମିରେ ଚାକିରି କରୁଥିଲା ଆଉ ଜଣେ ଭଲ ପାତ୍ର ମଧ୍ୟ ଲାଗୁଥିଲା। ହେଲେ କିନ୍ତୁ ଅନ୍ୟପଟେ ଶରଣ, ଯିଏକି ଗ୍ରୀଷ୍ମା ସହିତ ସାରା ଜୀବନ କାଟିବାକୁ ଭାବିଥିଲା, ହେଲେ ଗ୍ରୀଷ୍ମା ଏହା କେବଳ ଏକ ଟାଇମ୍ ପାସ୍ ବୋଲି ଭାବି ନେଇଥିଲା। ଶେଷରେ 4 ମାର୍ଚ୍ଚ 2022ରେ ଗ୍ରୀଷ୍ମାର ଏଙ୍ଗେଜମେଣ୍ଟ ହୋଇଗଲା। ଏହାର ଠିକ୍ 1 ବର୍ଷ ପରେ ବିବାହ ତାରିଖ ମଧ୍ୟ ନିଶ୍ଚୟ ହେଲା। ଏହି ଖବର ଯେତେବେଳେ ଶରଣ ଶୁଣିଲା, ସେ ଗ୍ରୀଷ୍ମାଠାରୁ ସମ୍ପର୍କ ଭାଙ୍ଗି ଦୂରେଇ ରହିଲା। କିନ୍ତୁ ଗ୍ରୀଷ୍ମା ନିଜ ସମ୍ପର୍କକୁ ପୁନର୍ବାର ଜିମ୍ ଠାଇଲା। ସେ ଶରଣକୁ ପ୍ରତିଶ୍ରୁତି ଦେଲା ଯେ ମୁଁ ତୁମକୁ ହିଁ ବିବାହ କରିବି, ଆଉ ଆମେ ଦୁହେଁ ନଭେମ୍ବର ମାସରେ ଘର ଛାଡ଼ି ଚାଲିଯିବା। ଶରଣ ଏହି ପ୍ରତିଶ୍ରୁତିକୁ ବିଶ୍ୱାସ କରି ପୁନଃ ତା ସହିତ କ୍ଲୋଜ୍ ହେବାରେ ଲାଗିଲା। କିନ୍ତୁ ଶରଣ ଯାହାକୁ ସଚା ପ୍ରେମ ବୋଲି ଭାବୁଥିଲା, ହେଲେ କିନ୍ତୁ ଗ୍ରୀଷ୍ମା ପାଇଁ ଏହା ଥିଲା ଗୋଟିଏ କେବଳ ଟାଇମ୍ ପାସ୍ର ମାଧ୍ୟମ। ସେ ତ ଆର୍ମି ଅଫିସର ସହ ବିବାହ କରିବ ଆଉ ନୂଆ ସହରରେ ରହିବା ପାଇଁ ସ୍ୱପ୍ନ ଦେଖୁଥିଲା। ଯେମିତି ସମୟ ବିତି ଚାଲିଲା, ଶରଣର ପ୍ରେମ ଆହୁରି ଗଭୀର ହେବାରେ ଲାଗିଲା। ସେହି ସମ୍ପର୍କକୁ ନେଇ ବହୁତ ସିରିୟସ୍ ଥିଲା। ଗ୍ରୀଷ୍ମା ତାକୁ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିବାରୁ ସେ ତାକୁ ସହଜରେ ବିଶ୍ୱାସ କରି ନେଉଥିଲା। ବିବାହ ତାରିଖ ଯେତେ ନିକଟବର୍ତ୍ତୀ ହେବାକୁ ଲାଗିଲା, ଗ୍ରୀଷ୍ମା ଯେକୌଣସି ଉପାୟରେ ଶରଣଠାରୁ ମୁକ୍ତି ପାଇବାକୁ ସେତେ ଅଧିକ ଚେଷ୍ଟା କରିଥିଲା। କିନ୍ତୁ ସେ ଜାଣିଥିଲା ଏହା ଏତେ ସହଜ ନୁହେଁ। ତେଣୁ ସେ କୁଣ୍ଡଳୀରେ ଗ୍ରହଦୋଷର ନାଟକ କଲା। ଶରଣକୁ କହିଲେ ଯେ ତାର କୁଣ୍ଡଳୀରେ ଘାତକ ଦୋଷ ଅଛି, ଯାହାର କି ପ୍ରଥମ ସ୍ୱାମୀର ମୃତ୍ୟୁ ହେବ। ଏହା ଏକ ଛଳନା ଥିଲା, ଯାହାଦ୍ୱାରା ଶରଣ ମୃତ୍ୟୁ ଭୟରେ ତା ସହ ରହିବାର ଇଚ୍ଛା ଛାଡ଼ିଦେବ। କିନ୍ତୁ ଏହା ଓଲଟା ପଡ଼ିଗଲା। ଶରଣ ଏହାକୁ ଅନ୍ଧବିଶ୍ୱାସ କହି ଟାଳିଥିଲା ଏବଂ କହିଥିଲା ଯେ
ମୁଁ ତମ ସହ ବିବାହ କରି ଏହାକୁ ଭୁଲ ବୋଲି ପ୍ରମାଣ କରିଦେଲି। ଗ୍ରୀଷ୍ମା ଅନେକ ଉପାୟରେ ଶରଣକୁ ବୁଝାଇଲା, କିନ୍ତୁ ଶରଣ ମାନିଲା ନାହିଁ। ବରଂ ସେ ଗ୍ରୀଷ୍ମାକୁ ଭେଟାକାଟୁ ଚର୍ଚ୍ଚକୁ ନେଇ ବିବାହ କରିନେଲା। ଏହାପରେ ଗ୍ରୀଷ୍ମା ବୁଝିଗଲା ଯେ ଶରଣ ତାକୁ ପାଇବା ପାଇଁ ଜିଦ୍ରେ ଅଟକି ଅଛି, ଆଉ କୌଣସି ପରିସ୍ଥିତିରେ ମଧ୍ୟ ତାକୁ ଛାଡ଼ିବ ନାହିଁ। କିନ୍ତୁ ଗ୍ରୀଷ୍ମା ମଧ୍ୟ ଚତୁର ଥିଲା। ସେ ନିଜର ରଣନୀତି ବଦଳାଇ ଶରଣ ସହ ବିବାହିତ ଭଳି ଆଚରଣ କରିବାରେ ଲାଗିଲା। ଚର୍ଚ୍ଚରେ ବିବାହ ପରେ ଦୁହେଁ କନ୍ୟାକୁମାରୀର ଥିରୁପୁରାର ସ୍ଥିତ ଗୋଲ୍ଡେନ୍ କ୍ୟାସେଲ୍ ହୋଟେଲରେ 13 ଅଗଷ୍ଟ ଠାରୁ 18 ଅଗଷ୍ଟ ପର୍ଯ୍ୟନ୍ତ ସେମାନେ ସେଠି ରହିଥିଲେ ଏବଂ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ଶରଣ ଗ୍ରୀଷ୍ମାକୁ ସ୍ତ୍ରୀ ବୋଲି ଭାବୁଥିଲା ଆଉ ଖୁସି ମଧ୍ୟ ଥିଲା। ହେଲେ କିନ୍ତୁ ଗ୍ରୀଷ୍ମା ନକଲି ହସ ପଛରେ ଗୋଟିଏ ବଡ଼ ଷଡ଼ଯନ୍ତ୍ର ରଚୁଥିଲା। ସେହି ଷଡ଼ଯନ୍ତ୍ରର ଅସ୍ତ୍ର ଥିଲା ଓଲ୍ଡ ମାର୍ଥ୍ରେଲା ବ୍ରିଜରେ ଜୁସ୍ ଚ୍ୟାଲେଞ୍ଜ। ଶରଣ ଯେତେବେଳେ ମଜାଳିଆ ମୁହୂର୍ତ୍ତ ଭାବି ରେକର୍ଡ଼ିଂ କରୁଥିଲା, ଗ୍ରୀଷ୍ମାକୁ ତାହା ପସନ୍ଦ ହୋଇନଥିଲା। କାରଣ ସିଏ ଧରିଥିବା ଏହି 2ଟି ମ୍ୟାଙ୍ଗୋ ଜୁସ୍ ଗୋଟିଏ ବୋତଲରେ ସେ ପୂର୍ବରୁ 50ଟି ପାରାସିଟାମଲ୍ ଟ୍ୟାବଲେଟ୍ ଗୋଳେଇ ଦେଇଥିଲା। ଭିଡ଼ିଓରେ ଆପଣ ଦେଖିପାରୁଥିବେ ଯେ ଗୋଟିଏ ବୋତଲର କ୍ୟାପ୍ ସମ୍ପୂର୍ଣ୍ଣ ଖୋଲା ଅଛି ଆଉ ଅନ୍ୟଟି ସିଲ୍ଡ ଅଛି। ସେଇଥିପାଇଁ ଶରଣ ଅନ୍ୟ ବୋତଲଟିକୁ ଖୋଲିବାକୁ 2 ଥର ଚେଷ୍ଟା ମଧ୍ୟ କରିଥିଲା। ଭିଡ଼ିଓ ଆରମ୍ଭରେ ଗ୍ରୀଷ୍ମା ମୁହଁରେ ନକଲି ହସ, ଆଖିରେ ତାର ଘୃଣା ଦେଖାଯାଉଥିଲା, ଯାହାକି କ୍ଲିଅର ଭାବରେ କ୍ୟାମେରାରେ ଦେଖାଯାଉଛି। ହେଲେ ଦୁର୍ଭାଗ୍ୟବଶତଃ ଶରଣକୁ ତାହା ଦେଖାଯାଇନଥିଲା। ଶରଣ ଜୁସ୍ ପିଇବା ଆରମ୍ଭ କରିବା ସହ କଡ଼ୁଆ ସ୍ୱାଦ ପାଇଥିବା ହେତୁ ପ୍ରଥମେ ଢୋକେ ପିଇଲା ଏବଂ ପରେ ତାକୁ ବାନ୍ତି କରିଦେଲା। ଏହା ଦେଖି ଗ୍ରୀଷ୍ମା ବହୁତ ଟେନସନ୍ ହୋଇପଡ଼ିଲା। ସେ ଭାବିଥିଲା ଯେ ଯେହେତୁ ଜୁସ୍ ମିଠା ହୋଇଥିବାରୁ ସେଥିରେ ଗୋଳେଇ ଦିଆଯାଇଥିବା ଔଷଧର କଡ଼ୁଆ ସ୍ୱାଦଟି ଲୁଚିଯିବ। ହେଲେ କିନ୍ତୁ ସେତେବେଳେ ଶରଣ ଡାଉଟ୍ ଲାଗିଥିଲା। ସେତେବେଳେ ସେ ତୁରନ୍ତ ସେ 2ଟି ବୋତଲ ଫିଙ୍ଗିଦେଲା। ଆପଣ ଥରେ ଭାବନ୍ତୁ, 4 ଦିନ ପୂର୍ବରୁ ଯାହା ସହ ଶାରୀରିକ ସମ୍ପର୍କ ରଖିଥିଲା ଆଉ ଆଜି ତାର ଜୀବନ ନେବା ପାଇଁ ପୁରା ଉଦ୍ୟମ ଥିଲା। ଏହି ଯୋଜନାରେ ତାର ଫେଲ୍ ହୋଇଯାଇଥିଲା ସତ, ହେଲେ କିନ୍ତୁ ତାର ଇଚ୍ଛା ବଦଳି ନଥିଲା। 13 ଅକ୍ଟୋବର 2022 ସନ୍ଧ୍ୟାରେ ଗ୍ରୀଷ୍ମା ଓ ଶରଣ ଘଣ୍ଟା ଘଣ୍ଟା ଧରି ହ୍ୱାଟ୍ସଆପ୍ରେ କଥା ହେଇଥିଲି। ସେହିଦିନ ଗ୍ରୀଷ୍ମା ଶରଣକୁ ଅଶ୍ଳୀଳ କଥା କହି ପ୍ରଲୋଭନ ଦେଖାଇଲା ଶାରୀରିକ ସମ୍ପର୍କ ରଖିବା ଉତ୍ସାହିତ କଲା। ଗ୍ରୀଷ୍ମା କହିଲା, ମୁଁ କାଲି ଘରେ ଏକା ରହି ମା ଓ ବାହାଘରକୁ ଯିବେ। ଠିକ୍ ତା ପରଦିନ ଅର୍ଥାତ୍ 14 ଅକ୍ଟୋବର 2022 ସକାଳେ ଗ୍ରୀଷ୍ମା ଶରଣକୁ କଲ୍ ଓ ମେସେଜ କରି ଅଧୀର କରିଦେଲା। ସକାଳ 10:15ରେ ଶରଣ ତାର ସାଙ୍ଗ ରେଜିନ୍ ସହ ବାଇକ୍ରେ ଗ୍ରୀଷ୍ମାର ଘରେ ପହଞ୍ଚିଗଲା। ଗେଟ୍ ଖୋଲା ରହିଥିଲା। ଶରଣ ଭିତରକୁ ପଶିଲା। ରେଜିନ୍ ବାହାରେ ଅପେକ୍ଷା କରିଥିଲା। ଏଠାରେ ଗ୍ରୀଷ୍ମା ଏକ ମାରାତ୍ମକ ଜାଲ ବିଛାଇଥିଲା। ଶରଣ ଭିତରକୁ ଆସିବା ପରେ ଗ୍ରୀଷ୍ମା ତା ସହ ଅଳ୍ପ କଥାବାର୍ତ୍ତା କଲା। ତାପରେ ଚ୍ୟାଲେଞ୍ଜ ଦେଲା ଯେ ତୁ ସବୁବେଳେ ମୋତେ କଷାୟମ ପିଇବାକୁ ମଜା ପୁଡ଼ାଉଛୁ ନା, ଆଜି ପିଇକି ଦେଖାଇବି ତ। କଷାୟମ ହେଉଛି ଏକ ଆୟୁର୍ବେଦିକ କାଢ଼ା। ଶରଣ ସର୍ବଦା କଷାୟମକୁ ନେଇକି ଗ୍ରୀଷ୍ମାକୁ ମଜାକ ଉଡ଼ାଉଥିଲା। ଗ୍ରୀଷ୍ମା ଏହି କଥାର ଫାଇଦା ଉଠାଇଥିଲା। କଷାୟମରେ ପୂର୍ବରୁ ବିଷ ମିଶାଇ ଦେଇଥିଲା। ସେ ତା ମାଆଙ୍କ ପାଇଁ ଆଣ୍ଠୁ ଚିକିତ୍ସା ପାଇଁ ଆଣିଥିବା ଔଷଧ ଓ ଗୋଟିଏ ପେଷ୍ଟିସାଇଡ୍ ମିଶାଇ ଦେଇଥିଲା। ଆଉ ସେ ଯେତେ ଗଭୀର ଅନୁସନ୍ଧାନ କରିଥିଲା ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଶରଣର ସବୁଠାରୁ ବଡ଼ ଭୁଲ ଥିଲା ଏହି ଚ୍ୟାଲେଞ୍ଜକୁ ଏକ୍ସେପ୍ଟ କରିବା। ସେ ସେହି ପୁରା କଷାୟମକୁ ପିଇ ଦେଇଥିଲା। ସ୍ୱାଦ ମଧ୍ୟ ଭୀଷଣ କଲୁଆ ଥିଲା, ତଥାପି ସେ ପିଇ ଦେଇଥିଲା। ଗ୍ରୀଷ୍ମାର ଆଗରୁ ଚାଲ ଥିଲା, ତେଣୁ ସେ ପୂର୍ବରୁ ଫ୍ରୁଟି ମଧ୍ୟ ଗୋଟିଏ ଆଣିକି ରଖିଥିଲା, ଯାହାଦ୍ୱାରା ଖରାପ ଟେଷ୍ଟ ଲାଗିଲା ବେଳେ ତାକୁ ଦେବ, ଯାହାଦ୍ୱାରା ଶରଣକୁ କିଛି ଜଣାପଡ଼ିବ ନାହିଁ। ବିଷ ଶରୀରକୁ ପଶିଗଲା ଏବଂ ଶରଣ ଗ୍ରୀଷ୍ମା ଘରେ ଓ ବାହାରେ ବାନ୍ତି କରିଥିଲା। ବାହାରେ ଛିଡ଼ା ହୋଇଥିବା ତାର ସାଙ୍ଗ ଏହାକୁ ଦେଖି ସେ ଆଶ୍ଚର୍ଯ୍ୟ ହେଲା ଏବଂ ତୁରନ୍ତ ତାକୁ ବାଇକ୍ରେ ବସାଇ ଘରକୁ ନେଇଗଲା। ଶରଣର ଦେହ ହଠାତ୍ ବିଗିଡ଼ିବାରେ ଲାଗିଲା। ସେ ରାସ୍ତାରେ ମଧ୍ୟ ଅନେକ ଥର ବାନ୍ତି କରିଲା। ଶରଣର ସାଙ୍ଗକୁ ଏହା ଆଶ୍ଚର୍ଯ୍ୟ ଲାଗିଥିଲା ଯେ ଶରଣର ଦେହ ହଠାତ୍ କିପରି ଖରାପ ହେଲା ଏବଂ ସେ ଏହା ମଧ୍ୟ ନୋଟିସ୍ କଲା ଯେ ଶରଣ ଯାହା ବାନ୍ତି କରୁଛି ତାହା ନୀଳ ନୀଳ କଲରର। ଏବଂ ଏହାପରେ ଯେତେବେଳେ ସେ ପଚାରିଲା କାହିଁକି ଏମିତି ହେଲା, ଯାହାପରେ ଶରଣ କହିଲା କଷାୟମ ଆଉ ଫୁଟି ପିଇବା ଦ୍ୱାରା ଏମିତି ହୋଇଛି। ଶରଣ ପୁରାପୁରି ଭାବରେ ଅଜଣା ଥିଲା ଯେ ସେ ଗୋଟିଏ ବଡ଼ ଷଡ଼ଯନ୍ତ୍ର ସ୍ୱୀକାର ହୋଇଛି, କାହିଁକିନା ତାକୁ ଲାଗୁଥିଲା ଯେ ବଡ଼ିରେ କଷାୟମ ଆଉ ଫ୍ରୁଟିର ରିଆକ୍ସନ୍ ହୋଇଥିବ, ଯାହାକି ଅଳ୍ପ ବାନ୍ତି ହେବ, ତାପରେ ସବୁ ଠିକ୍ ହୋଇଯିବ। ହେଲେ କିନ୍ତୁ କାହାକୁ ଜଣା ନଥିଲା ଯେ ଆଗାମୀ 3 ଦିନ
ତିନୋଟି ହସ୍ପିଟାଲ ବଦଳାଇବା ସତ୍ତ୍ୱେ ମଧ୍ୟ ତାହାର ଅବସ୍ଥା ଆହୁରି ଖରାପ ହୋଇଯିବ ବୋଲି ଶରଣ କେବେ ଭାବିନଥିଲା ଯେ ସେ ଯାହାକୁ ପ୍ରେମ କରିଛି ସେ ତା ଜୀବନ ନେବ ବୋଲି। ଆଉ ଆଗକୁ ଏହି କାହାଣୀରେ ଏମିତି କିଛି ଘଟଣା ଘଟୁଛି ଯାହା ଶୁଣିଲେ ନା କି ଆପଣଙ୍କ ରକ୍ତ ଗରମ ହେବ, ବରଂ ଆପଣଙ୍କ ଭଲ ପାଇବା ଉପରୁ ଭରସା ହିଁ ଉଠିଯିବ। କାରଣ ଶରଣ ଯେତେବେଳେ ଗ୍ରୀଷ୍ମର ଘରୁ ବାହାରିଲା ସେତେବେଳେ ଗ୍ରୀଷ୍ମର ମେସେଜ ଆସିଲା। ବାନ୍ତି ହେବାଟା ସ୍ୱାଭାବିକ ବୋଲି ଆଶ୍ୱାସନ ଦେଲା। ନିଜର ଭୁଲ ବୋଲି ଦୁଃଖ ପ୍ରକାଶ ମଧ୍ୟ କଲା। ଏସବୁ ତାର ଅପରାଧକୁ ଲୁଚାଇବା ପାଇଁ ଗୋଟିଏ ନାଟକ ରଚିଥିଲା। ଶରଣ ମଧ୍ୟ ତାକୁ ସାନ୍ତ୍ୱନା ଦେଲା ଏବଂ କହିଲା କିଛି ନାହିଁ, ମୁଁ ଶୀଘ୍ର ଭଲ ହୋଇଯିବି। ଗ୍ରୀଷ୍ମର ଏହି ନାଟକ ଶରଣ ଉପରେ କାମ କରିଦେଲା। ଶରଣ କେବେ ଭାବିଲା ନାହିଁ ଯେ ଏହା ତା ବିପକ୍ଷରେ ଗୋଟିଏ ବିଧିବଦ୍ଧ ଭାବେ ପ୍ଲାନିଂ କରାଯାଉଛି। ଗ୍ରୀଷ୍ମ ଶରଣର ଧ୍ୟାନ କସାୟମଠାରୁ ହଟାଇବାକୁ ଚାହୁଁଥିଲା, ଯାହାଦ୍ୱାରା ଚିକିତ୍ସାରେ ବିଳମ୍ବ ହେବ ଆଉ ତାର ମୃତ୍ୟୁ ହେବ। ସେହିଦିନ ସନ୍ଧ୍ୟାରେ ଶରଣ ଗ୍ରୀଷ୍ମକୁ କସାୟନ ଦେଇଥିବା ବ୍ୟକ୍ତିକୁ ଯୋଗାଯୋଗ କରିବାକୁ ବାରମ୍ବାର କହିଥିଲା, କିନ୍ତୁ ଗ୍ରୀଷ୍ମ ଜାଣିଶୁଣି କିଛି କହିନଥିଲା। ସେହିଦିନ ରାତି ସାରା ଶରଣ ବାନ୍ତି କରିଥିଲା। ପରଦିନ 15 ତାରିଖ ଶରଣ ରାଗିକି ମଧ୍ୟ କହିଲା, କସାୟନ ପିଇଥିବା ଯୋଗୁଁ ମୋର ଆଜି ଏହି ଅବସ୍ଥା। ଗ୍ରୀଷ୍ମ ପୁନର୍ବାର ଫୁଟିକୁ ଦୋଷ ଦେଲା। ତାର ଠିକ୍ 2 ଦିନ ପରେ ଅର୍ଥାତ୍ 17 ଅକ୍ଟୋବରରେ ଶରଣ ମେସେଜରେ ମେଡ଼ିକାଲ କଲେଜ ହସ୍ପିଟାଲରେ ଟ୍ରିଟମେଣ୍ଟ ଚାଲିଛି ବୋଲି କହିଥିଲା। ଏହାପରେ ଗ୍ରୀଷ୍ମର ତ ମେସେଜ ଆସିଥିଲା ସତ, ହେଲେ କିନ୍ତୁ ଶରଣ ରିପ୍ଲାଏ ଦେଇପାରିଲା ନାହିଁ। କାରଣ ସେତେବେଳେ ତାର ଅବସ୍ଥା ଏତେ ବିଗିଡ଼ି ଯାଇଥିଲା ଯେ ସେ କିଛି ବି ରେସ୍ପଣ୍ଡ କରିପାରିନଥିଲା। 17 ଅକ୍ଟୋବର ସନ୍ଧ୍ୟା ଭିତରେ ତାର ଡାୟାଲିସିସ୍ ପ୍ରକ୍ରିୟା ଆରମ୍ଭ ହେଲା ଏବଂ କଣ୍ଡିସନ ସିରିୟସ୍ ହେବାରେ ଲାଗିଲା। ଏଥିମଧ୍ୟରେ ଶରଣର ବଡ଼ ଭାଇ ସିମନ ରାଜ, ଯିଏକି ପେଶାରେ ଜଣେ ଆୟୁର୍ବେଦିକ ଡକ୍ଟର ଥିଲେ, ସେ ଶରଣର ସାଙ୍ଗ ରେଜିନ୍କୁ ସବୁ କଥା ପଚାରିଲା। ଏହାପରେ ସିମନ ରେଜିନ୍ଠାରୁ ସବୁ କଥା ଜାଣିବା ପରେ ପୁଲିସକୁ ଖବର ଦେଲା। 20 ଅକ୍ଟୋବରରେ ମ୍ୟାଜିଷ୍ଟ୍ରେଟ୍ ଆଗରେ ଷ୍ଟେଟମେଣ୍ଟ ରେକର୍ଡ ହେଲା, ଯାହାକି ଡାଇଂ ଡିକ୍ଲୋରେସନ ହୋଇଗଲା। ଶରଣ ପୁରା ଷ୍ଟେଟମେଣ୍ଟ ଦେଇପାରିଲା ନାହିଁ, ହେଲେ ବି ତାର ଅଧା ଅଧୁରା କଥାରେ ସେ କହିଲା ଯେ ତାର ଗାର୍ଲଫ୍ରେଣ୍ଡ ଯେତେବେଳେ ତାକୁ କଷାୟ ଏବଂ ଫ୍ରୁଟି ପିଆଇଥିଲା, ତାପରେ ତାର ମୁଣ୍ଡ ବଥା ଏବଂ ବାନ୍ତି ଆରମ୍ଭ ହୋଇଥିଲା। ଏହାପରେ ଯେତେବେଳେ ଶରଣକୁ ପୁଲିସ ପଚାରିଥିଲା କାହା ନାଁରେ ଅଭିଯୋଗ କରିବାର ଅଛି, ତେବେ ଶରଣ ଏହାକୁ ସଫା ଭାବେ ମନା କରିଦେଇଥିଲା। 22 ଅକ୍ଟୋବରରେ ଶରଣର ବାପାଙ୍କୁ ଶରଣକୁ ଦେଖିବାକୁ ICUକୁ ଯିବା ପାଇଁ ଅନୁମତି ମିଳିଥିଲା। ଏହାପରେ ଶରଣଙ୍କ ବାପା କାନ୍ଦି କାନ୍ଦି ବାହାରକୁ ଆସି ତାଙ୍କ ବଡ଼ ଭାଇକି କହିଲେ ଯେ ଶରଣ କହିଛି ଯେ ସେ ଆଉ ବଞ୍ଚିବ ନାହିଁ। ସେ ଗ୍ରୀଷ୍ମ ସହ ସ୍ୱାମୀ ସ୍ତ୍ରୀ ଭଳି ରହିଥିଲା ଏବଂ ହୋଟେଲରେ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିବା କହିଥିଲା। ଏହାପରେ ଶରଣର ଭାଇ ଗ୍ରୀଷ୍ମକୁ କଲ୍ କରି ପଚାରିଥିଲା। ଏହି କଲ୍ଟି ତାର എവിഡൻസ്. എടാ ഞാൻ കഴിച്ച സാധനത്തിനാണ് ഞാൻ കൊടുത്തത്. അതിനപ്പുറം എനിക്കൊന്നും അറിഞ്ഞുകൂടാ. ഞാൻ ഒന്നും അതിന് ଏହି କଲ୍ରେ କ'ଣ କଥା ହେଉଛନ୍ତି ତାହା ମୁଁ ଆପଣଙ୍କୁ ସର୍ଟରେ କହୁଛି। ଗ୍ରୀଷ୍ମା କହିଲା ଯେ ତାଙ୍କ ଘରକୁ ଗୋଟିଏ ଡକ୍ଟର ଆସିଥିଲେ, ଯିଏକି ସେ କସାୟନ ଦେଇଥିଲେ। ଏହାପରେ ସେ ଯେତେବେଳେ ପଚାରିଥିଲେ ତାର ନାଁ, ତେବେ ସେତେବେଳେ ସେ ମିଛ କହିଥିଲା। ଆଉ ସେ ସେତେବେଳେ ସେଇ ବୋତଲର ଫଟୋ ମାଗିଥିଲା। ଆଉ ସେ ଯେତେବେଳେ ସେଇ ବୋତଲର ଫଟୋ ମାଗିଥିଲା ସେତେବେଳେ ସେ ଜାଣିଶୁଣି ଔଷଧ ବୋତଲର ଲେବେଲ ନଥିବା କହିଥିଲା। ଗ୍ରୀଷ୍ମା ଏହା ଚାହୁଁନଥିଲା ଯେ ଶରଣର ଚିକିତ୍ସା ଶୀଘ୍ର ହେଉ। ଗ୍ରୀଷ୍ମାର ପ୍ଲାନିଂ ଶେଷରେ କାମ କଲା। ଶେଷରେ 25 ଅଗଷ୍ଟ 2022ରେ ମଲ୍ଟି ଅର୍ଗାନ୍ସ ଫେଲ୍ୟୁର ଯୋଗୁଁ ଶରଣ ଜୀବନ ଯୁଦ୍ଧରେ ହାରିଯାଇଥିଲା। ଏହି 11 ଦିନ ତା ପାଇଁ ଅତ୍ୟନ୍ତ ଯନ୍ତ୍ରଣାମୟ ଥିଲା। ଗୋଟେ ଟୋପା ପାଣି ମଧ୍ୟ ତା ଗଳାରେ ପଡ଼ିନଥିଲା। ତା ପରଦିନ 26 ଅକ୍ଟୋବର 2022ରେ ପାର୍ସଲା ପୋଲିସ ଷ୍ଟେସନରେ ଗୋଟିଏ FIR ରୁଜୁ ହୋଇଥିଲା ଏବଂ ବଡ଼ିର ପୋଷ୍ଟମର୍ଟମ ମଧ୍ୟ ହେଲା। ପୋଲିସ ପାଇଁ ଏହା ଚ୍ୟାଲେଞ୍ଜ ଥିଲା, କାରଣ କୌଣସି ପ୍ରତ୍ୟକ୍ଷ ସାକ୍ଷୀ ନଥିଲା। 5 ଦିନ ପରେ ଅର୍ଥାତ୍ 31 ଅକ୍ଟୋବର 2022 ତାରିଖରେ ଗ୍ରୀଷ୍ମାକୁ ଡକାଯାଇଥିଲା ଏବଂ ପଚରାଉଚରା କରାଗଲା। ହେଲେ ଗ୍ରୀଷ୍ମା ଗୋଟିଏ କାହାଣୀ ରଚି କହିଥିଲା ଯେ ଶରଣ ନିଜେ ଔଷଧ ପିଇ ଦେଇଥିଲା। ପୋଲିସ ଷ୍ଟେସନରେ ଗ୍ରୀଷ୍ମା ଟଏଲେଟ୍ କ୍ଲିନର ପିଇବା ପାଇଁ ନାଟକ ମଧ୍ୟ କରିଥିଲା, କିନ୍ତୁ ପୋଲିସ ତାର ମୋବାଇଲର ଚାଟ୍, କଲ୍ ରେକର୍ଡ ହିଷ୍ଟ୍ରି ଚେକ୍ କରିବା ପରେ ଗ୍ରୀଷ୍ମା ଅପରାଧ ସ୍ୱୀକାର କରି ନେଇଥିଲା। ପୋଲିସ ଗ୍ରୀଷ୍ମା ଏବଂ ତା ମା ଏବଂ ମାମୁଁକୁ ଗିରଫ କରିଥିଲା। ପୋଲିସ ଡିଜିଟାଲ ଏବଂ ସାଇଣ୍ଟିଫିକ ପ୍ରମାଣ ଦେଖାଇଲା। ଗୁଗଲ ସର୍ଚ୍ଚରୁ ଜଣାପଡ଼ିଲା ଯେ ଗ୍ରୀଷ୍ମା ହର୍ବିସାଇଡ୍ ବିଷ ବିଷୟରେ ଅନୁସନ୍ଧାନ ବହୁତ ଥର କରିଥିଲା। ସେ ତା ମାମୁଙ୍କ ସହାୟତା କ୍ରମେ ହର୍ବିସାଇଡ୍ କସାୟମରେ ମିଶାଇଥିଲା। ଏହି ବିଷ ଅତ୍ୟନ୍ତ ବିପଜ୍ଜନକ। 24 ଘଣ୍ଟା ଭିତରେ ଡିଟେକ୍ଟ ଯଦି ନ ହୁଏ ତେବେ ବଞ୍ଚିବା ବହୁତ କଷ୍ଟକର।
ଗ୍ରୀଷ୍ମା ଏହା ସବୁ ଜାଣିବା ସତ୍ତ୍ୱେ ଇଚ୍ଛାକୃତ ଭାବେ ସେ ବିଳମ୍ବ କରିଥିଲା। ପୋଲିସ ବିଷ ବୋତଲକୁ ମଧ୍ୟ ଉଦ୍ଧାର କରିଥିଲା। ଗ୍ରୀଷ୍ମାର ଡିଫେନ୍ସ ଲୟର କହିଥିଲେ ଯେ ଶରଣ ତାକୁ ବ୍ଲାକମେଲ୍ କରିଥିଲା। ହେଲେ କିନ୍ତୁ କୋର୍ଟ ସବୁ ପ୍ରମାଣ ଦେଖି ଗ୍ରୀଷ୍ମାକୁ ମୃତ୍ୟୁଦଣ୍ଡ ଦେଲା। ଗ୍ରୀଷ୍ମାର ମାମୁଁକୁ 3 ବର୍ଷ ଜେଲ୍ ଦଣ୍ଡ ମିଳିଲା ଏବଂ ତା ମାଆକୁ ନିର୍ଦ୍ଦୋଷରେ ଖଲାସ କରିଦିଆଗଲା। 20 ଜାନୁଆରୀ 2025ରେ ଆସିଥିବା ଏହି ରାୟର କୋର୍ଟ କହିଲା ଯେ ଏହା ରେୟାରେଷ୍ଟ ଅଫ୍ ଦ ରେୟାର କେସ୍ ବୋଲି କହିଥିଲା, କାରଣ ଗ୍ରୀଷ୍ମା ଅତ୍ୟନ୍ତ ନିଷ୍ଠୁର ଭାବେ ଶରଣକୁ ତୀର ତୀର କରି ମାରିଛି। ସେ ପ୍ରେମର ନାଟକ କରି ବିଶ୍ୱାସ ଭାଙ୍ଗିଛି। ଶରଣ ମୃତ୍ୟୁଶଯ୍ୟାରେ ମଧ୍ୟ ତାକୁ ଦୋଷ ଦେଇନଥିଲା। ଗ୍ରୀଷ୍ମା ଏହା ମଧ୍ୟ ସ୍ୱୀକାର କରିଛି ଯେ ସେ ଶରଣକୁ 10 ଥର ମାରିବା ପାଇଁ ଚେଷ୍ଟା କରିଥିଲା, ହେଲେ କିନ୍ତୁ ତାହା ବିଫଳ ହୋଇଥିଲା। ଅନେକ ବ୍ୟକ୍ତି ଫାଶୀର ରାୟ ଯୋଗୁଁ ଖୁସି ଅଛନ୍ତି। ଏଥିରେ ଆପଣଙ୍କ ମତାମତ କ'ଣ? କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଏହି ଘଟଣା ଆମକୁ ଏହା ଶିଖାଇ ଦେଲା ଯେ ପ୍ରେମରେ ସର୍ବଦା ସାବଧାନ ରହିବା ଦରକାର, କାରଣ ବାହାରେ ଯାହା ଦେଖାଯାଇଥାଏ ଭିତରେ ତାହା ସମ୍ପୂର୍ଣ୍ଣ ଓଲଟା ହୋଇଥାଏ।